ଆମର ଏ ଯେଉଁ କାମାକ୍ଷା ଠାକୁରଙ୍କ ଦଣ୍ଡ ଉପାସ ହୁଏ, ଏ ଆମର ବହୁତ ପୂର୍ବପୁରୁଷରୁ ଚାଲି ଆସିଛି। ଏ ଦଣ୍ଡ ଉପାସ ଆମର 13 ଭାଇକି ନେଇକି ହେଇଥିଲା। ଆଜି 13 ଭାଇ କରିବା ଭିତରେ ବହୁତ ମାନସିକଧାରୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କାରଣ ସେ କିଛି ଯାଚନା ରଖୁଛନ୍ତି, ମନ ଭିତରେ ମାନସିକ ରଖୁଛନ୍ତି। ତାଙ୍କ ମାନସିକ ନିଶ୍ଚିନ୍ତ ପୂରଣ ହେଉଥିବାରୁ ମାନେ ପ୍ରତ୍ୟେକ ବର୍ଷ ମାନସିକଧାରୀ ବଢୁଛନ୍ତି। ଯେ କଣ କଣ ରହିଛି, ଯୋଉ ନୀତିକାନ୍ତି ଅଛି ଏବଂ ଯୋଉ ଅଛି ଖେଳ ଯୋଉ ଅଛି କଣ? ହଁ, ଆମର ଯୋଉ ନୀତିକାନ୍ତି ଅଛି, ଆମେ ପ୍ରଥମେ ଫାଷ୍ଟ ପ୍ରଥମ ଦିନ ନିର୍ଜଳ, ମାନେ ଏମିତି ଛେପ ବି ଢୋକିବାକୁ ପଡେ। ଏ ଛେପ ବି ଢୋକୁନାହୁଁ, କାରଣ ଏ ଯୋଉ ମାନସିକରେ ପାଣି ତ ଦୂର କଥା, ଛେପ ଢୋକିବାଟା ମନା। ପ୍ରଥମ ଦିନ ନିର୍ଜଳ ପୁରା କାଷ୍ଟାରେ ରହୁ। ରାତି 12:30 1 ପରେ ପାଣି ଚୋରା ପାଣି ତୋଳି ସାରିଲା ପରେ ଆମେ ଟିକେ ଠାକୁରଙ୍କର ପଣା ପିଇଦେଲା ପରେ ଆମ ସବୁ ସମସ୍ୟା ଦୂର ହୋଇଯାଏ। ଯୋଉ ରହିବେ, ଯୋଉ କଣ୍ଟାରେ ଗଡ଼ିବା? ହଁ, ଆଜି ହେଉଛି ସେ ଅନ୍ତିମ ଦିବସ। ଆଜି ଅନ୍ତିମ ଦିବସ। ଆମେ ଫାଷ୍ଟ ତ ସେପଟେ କଣ୍ଟା ଗଡ଼ା ଏବଂ ଠାକୁରଙ୍କର ଯାହା ଆଦେଶ ସବୁ କରିକି ଆସିଛୁ। ଏବେ ଆ ପରେ ଆମେ ଏଠୁ ଗାଧୁଆ ଗାଧି ସରିଲା ପରେ, ଠାକୁର ଗାଧୋଇ ସାରିଲା ପରେ ଆମେ ଯିବୁ। ଆମେ ଗଲା ପରେ ଆ ପରେ ବି ଆମର ଝାମୁରି ବି ବ୍ୟବସ୍ଥା ଅଛି ଯେ ଆମ ଝାମୁରି ବି ବର୍ତ୍ତମାନ ଆମର ଯୋଉ ମାନସିକଧାରୀ କି ଆମେ ଭାଇମାନେ ଆମେ ସବୁ ଯାଇକି ରହିଛୁ। ଆଜି ହେଉଛି ଦଣ୍ଡ ଉପାସର ଅନ୍ତିମ ଦିବସ। ଇଏ ଦଣ୍ଡ ଉପାସ ଯିଏ ଉପାସ କରେ, ଦେବଦେବ ମହାଦେବଙ୍କର କନ୍ୟା ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ପାଳନ ଅବସରରେ ରହେ, ନୀତିକାନ୍ତି ରହେ। ପିଆଜ ରସୁଣ ଆମିଷ କାହା ପାଗରେ ବାହାରେ ଏସବୁ ଜିନିଷ ଖାଇବା ନିଷେଧ। ଏଇ 12 ଭଗତା 13 ଭଗତା ନେଇ ଏ ପର୍ବ ପାଳନ କରାଯାଏ। ଏଇ ଠାକୁରଙ୍କର ଅପାର ମହିମାରୁ ଅନେକ ଭକ୍ତମାନେ ମାନସିକ ଭାବରେ ବି ଏ ପୂଜା କାର୍ଯ୍ୟରେ ଯୋଗ ଦିଅନ୍ତି। ଆଜି ଅନ୍ତିମ ଦିବସରେ ଏହାପରେ କଣ୍ଟାଗଡ଼ା ହେଲା। କଣ୍ଟାଗଡ଼ା ପରେ ସେଠି କୋଠି ଦ୍ୱାରେ, ଯେଉଁଟା ଆମର ଦଣ୍ଡ ଉପାସର କୋଠି ଦ୍ୱାର, କୋଠି ଦ୍ୱାର ସେଠି ଅଗ୍ନି ପରୀକ୍ଷା ହେବ ଏବଂ ସେଠି ପଣା କରାହେବ। ବହୁତ ଭକ୍ତମାନେ ଆସିବେ। ଭକ୍ତମାନେ ଆସିଲା ପରେ ପ୍ରାୟ ରାତ୍ର ଗାଁ ଗହଳି ବୁଲିବା ପରେ ରାତ୍ର 12ଟାରେ ଦଣ୍ଡ ମେଳନର ଅନ୍ତିମ ଏଇ ଦଣ୍ଡ ଉପାସ ଶେଷ କରାଯାଏ। ଆଜ୍ଞା, ଆରାଧ୍ୟ ଠାକୁର ଦେବଦେବ ମହାଦେବ ଏଇ ଲୋକନାଥ। ଆମେ 12 ଭଗତା ଭିତରେ ଡାକୁଆ କାମ କରେ। ଆଉ ଏମିତି 12 ଘରେ ଆମର ପରିସା ଘର, ଗଡ଼ୁପାତ୍ର, ପାଟ ଭଗତା, ମାନେ ଦଣ୍ଡୁଆ, ବହୁ 12 ଘର ଅଛନ୍ତି ଏଇ ଠାକୁରଙ୍କର କାର୍ଯ୍ୟ କରିବା।